ଟେକରପୁର ଲେଣ୍ଡୋ ଗ୍ରାମ ପଞ୍ଚାୟତ ନିର୍ବାଚିତ ୱାର୍ଡ ସଭ୍ୟଙ୍କୁ ପରାଜିତ ଘୋଷଣା ପରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ନିର୍ବାଚିତ ସରପଞ୍ଚ ଏବଂ ନାୟବ ସରପଞ୍ଚମାନଙ୍କର ଶପଥପାଠ। ଶପଥପାଠର ପ୍ରଥମ ଦିନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଲେଣ୍ଡୋ ଗ୍ରାମ ପଞ୍ଚାୟତ ୱାର୍ଡ 11 ନମ୍ବର ପାଇଁ ନିର୍ବାଚନ ହୋଇଥିଲା। ଏହି ୱାର୍ଡରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନିର୍ବାଚନ ଭୋଟ ଗଣତି ଦିନ ସୌଭାଗ୍ୟ ପାଇକରା 235 ଖଣ୍ଡ ଭୋଟ ପାଇଥିଲେ। ଭୋଟ ଗଣତି କେନ୍ଦ୍ରରେ ସୌଭାଗ୍ୟ ବିଜୟ ଲାଭ କରିଥିବା ଘୋଷଣା ହୋଇଥିଲା। ମାତ୍ର ଟାଙ୍ଗି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ 7 ତାରିଖରେ ଏହି ନୋଟିସ୍ ଲାଗିଲା। ସେଥିରେ ପରାଜିତ ପ୍ରାର୍ଥୀଙ୍କର ନାମ ଥିଲା। ବିଜୟ ଲାଭ କରିଥିବା ପ୍ରାର୍ଥୀଙ୍କର ନାମ ନଥିବାରୁ ଗାଁରେ ଉତ୍ତେଜନା ଦେଖାଦେଇଥିଲା ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଟାଙ୍ଗି ବିଡିଓଙ୍କ ନିକଟରେ ଫେରାଦ ହୋଇଥିଲେ। ହେଲେ ବିଡିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଆଜି 11 ନମ୍ବର ୱାର୍ଡର ଲୋକମାନେ ନାୟବ ସରପଞ୍ଚ ନିର୍ବାଚନକୁ ବିରୋଧ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚାପି ପକାଇ ଧାରଣାରେ ବସିଛନ୍ତି। ଦେଖନ୍ତୁ, ତାଙ୍କର ତ ପୁରା ଅଭିଯୋଗ ଥିଲା କି 11 ନମ୍ବର ୱାର୍ଡର ବନ୍ଦ କରାଯାଉ, ଆମେ ବିଜୟ ହୋଇକି ମାନେ ହାରିଯାଇଛୁ ବୋଲିକି। ତେଣୁ ସେମାନେ ଯେହେତୁ ଚାହୁଁଥିଲେ କି 11 ନମ୍ବର ବନ୍ଦ କରିବାକୁ, ତେଣୁ ସେ ବାବଦରେ ଆମକୁ ବି ନିର୍ଦ୍ଦେଶ ଥିଲା କି ଆସିବା ପାଇଁ। ଆସିବା ପୂର୍ବରୁ ସେମାନେ ଅଲରେଡ଼ି ଚାବି ପକାଇକିରି ବନ୍ଦ କରିଛନ୍ତି। ତେଣୁ ସେମାନଙ୍କ ସହିତ ଆଲୋଚନା କରାଗଲା କି ଯେ ବର୍ତ୍ତମାନ ଆପଣ ସରକାରୀ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ରିକ୍ୱେଷ୍ଟ ବହୁ କରିବା ପରେ ମଧ୍ୟ ସେ ମାନିନଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁ ଟାଇମ୍ ଅଲରେଡ଼ି ଯେଉଁ ଥିଲା, ସେ ଟାଇମ୍ଟା ଅଲରେଡ଼ି ତାଙ୍କର ଆନ୍ଦୋଳନ ଯୋଗୁଁ ବୁଝି ଅପ୍ସ ହୋଇଯାଇଛି। ତେଣୁ ସେଥିପାଇଁ ଆଜିର ଏଇ ଯେଉଁ 11 ନମ୍ବର ୱାର୍ଡଟିକି ଆମର ଥିଲା ଇଲେକ୍ସନ୍ ପାଇଁ ନାୟକ ସରପଞ୍ଚର, ତାହା ମଧ୍ୟ ଟାଇମ୍ ମୁତାବକ ସେଇଟା ଘୁଞ୍ଚିଯିବା ଯୋଗୁଁ ତାକୁ ବନ୍ଦ କରାଗଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ନୋଟିଫିକେସନ୍ ହେବ କ'ଣ ହେବ ସେଇଟା ଉପର ଅଫିସ୍ ଚିନ୍ତା କରିବା, ଇଲେକ୍ସନ୍ କମିଶନ୍ ଯାହା କହିବେ ସେଇ ଅନୁସାରେ ଅନୁସାରେ ତାଙ୍କ ଅନୁସାରେ ଯାହା କାମ ହେବ। ବର୍ତ୍ତମାନ ଏବେ ଆଜିକା ପାଇଁ ବର୍ତ୍ତମାନ ଆମେ କିଛି କହିପାରିବୁ ନାହିଁ, ବା ଏହାର କହିବାର କିଛି ଆମର ଆମର କ୍ଷମତା ମଧ୍ୟ ଏସବୁ ବାହାର। ଭୋଟରେ ଆମେ ହାରି ମାନେ ଆମେ ଜିତିଥିଲୁ, ହାରିବା ପାଇଁ କି ଆମକୁ ଭୋଟ କରିଦେଇଛନ୍ତି, ହାରି ତାପରେ ଆମେ ସେଥିପାଇଁ ଧାରଣା ଦେଇକି ବସିଛୁ। ଆମର ଦରକାର ନ୍ୟାୟ, ଯେହେତୁ ଆମେ ଭୋଟରେ ଇଲେକ୍ସନ ଭୋଟରେ ଆମର ଅଧିକ ଥିଲା, 39 ଭୋଟରେ ଆମର ଅଧିକ, କିନ୍ତୁ ହାରିବା ଲୋକ ଏଠି ଆସିକି ଇଲେକ୍ସନରେ ଠିଆ ହେବ, ପଞ୍ଚାୟତ ଭିତରେ କାମ କରିବୁ, ଆମେ ଜିତିବା ଲୋକ ଘରେ ଶୋଇବୁ, ଆମେ ଏସବୁ ଆମେ ସହିପାରିବୁନି, ଆମକୁ ନ୍ୟାୟ ଦରକାର। ସେଥିପାଇଁ ଆମେ ବିରୋଧ କରୁଛୁ ବା ଅନୁରୋଧ ବି କରୁଛୁ, ଆମ ମାନେ ଆମ କଥା ଶୁଣନ୍ତୁ। ଆମର ମୁଁ ନିଜେ 11 ନମ୍ବର ୱାର୍ଡର ଲେଣ୍ଡୁ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସବୁ ପ୍ରାର୍ଥୀ। ମୁଁ 39 ଖଣ୍ଡ ଭୋଟ ଅଧିକରେ ବିଜୟ ହାସଲ କଲି। ସେଇଟା ମାନେ ଆମର ଗଣତି ସୁପରଭାଇଜର କାଣ୍ଡ ଯିଏ ଥିଲେ, ସିଏ ଆମ ଏଜେଣ୍ଟଙ୍କ ଅନୁମତି ସାମ୍ନାରେ ଆମେ ଡିକ୍ଲେୟାର ଘୋଷଣା କଲେ, ମାଇକ୍ ଡିକ୍ଲେୟାର ମଧ୍ୟ କଲେ। 7 ତାରିଖ ଦିନ ପଞ୍ଚାୟତ ଅଫିସରେ ନୋଟିଫିକେସନ୍ ମରାହେଲା ଯେ ଯେଉଁ ଲୋକ ମୋ ସପକ୍ଷରେ ଲଢ଼ୁଥିଲେ ହାରିବା ଲୋକ, ବର୍ତ୍ତମାନ ତାଙ୍କ ନାଁ ଆସିଛି, ସିଏ ଏ ଜିନିଷରେ ଜିତିଛନ୍ତି ବୋଲି ତାଙ୍କ ନାଁରେ ନୋଟିସ୍ ଆସିଛି। ସେଥିପାଇଁ ଆମର ଆମେ ବିଡ଼ିଓଙ୍କୁ କାଲି ଯାଇକି ଦେଖା ହେଇଥିଲୁ, ସିଏ ଆମର କୌଣସି କଥା ରଖିବାକୁ ସହମତି ନୁହଁ। ଆମକୁ କେବଳ ଗୋଟିଏ ଜିନିଷ କହିଲେ, ତୁମେ ହାଇକୋର୍ଟ ଯାଅ। ହାଇକୋର୍ଟ ଆଜି ହେଉଛି ମାନେ ପଞ୍ଚାୟତ ଯେଉଁ ନାୟକ ସରପଞ୍ଚ ଇଲେକ୍ସନ୍, ଯଦି ହାରିବା ଲୋକ ଆଜି ଏଠି ଭୋଟ୍ ଦେବ, ଆମେ ଜିତିବା ଲୋକ ଏଠି ରହିବୁ। ଆମକୁ ଆମର ଏଇଆ ହେଉଛି ଆନ୍ଦୋଳନ, ଆମେ ଏତିକି ନ୍ୟାୟ ମାଗୁଛୁ, ଏ ଜିନିଷଟି ନ୍ୟାୟ ଯେଉଁ ନାୟକ ସରପଞ୍ଚ ଇଲେକ୍ସନ୍ଟା ସ୍ଥଗିତ ରଖାଯାଉ। ଆମେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ଯେଉଁଠି ଆମେ ନ୍ୟାୟ ପାଇଁ ସବୁ ଠିକ୍ ଯାଇପାରିବୁ, କିନ୍ତୁ ଆମ ହାତରେ ଟାଇମ୍ ନାହିଁ। 2 ତାରିଖ ଦିନ ବିଡ଼ିଓ ନୋଟିସ୍ କଲେ, କିନ୍ତୁ ପଞ୍ଚାୟତ ଅଫିସରେ 7 ତାରିଖ ଦିନ ଆସିକି ଲାଗିଲା। ଏ ଜିନିଷ ସବୁ ଜିନିଷ ପ୍ରଶାସନଙ୍କ ହାତରେ ଏ ଜିନିଷ କରୁଛନ୍ତି ସାର୍। ଏଥର ତ ଆମେ ବିଡ଼ିଓଙ୍କୁ ଆଗେ ଦାୟୀ କରିବୁ, କାରଣ ସିଏ ଆମର କୌଣସି ନିର୍ବାଚନର ଟୋଟାଲ ଦାୟିତ୍ୱ ବର୍ତ୍ତମାନ ବିଡ଼ିଓଙ୍କ ଉପରେ, କିନ୍ତୁ ସିଏ ଆମର କୌଣସି ଜିନିଷ ରିସିଭ୍ କରିବାକୁ ନାରାଜ। ଆମକୁ ଆମେ ନ୍ୟାୟ ଚାହୁଁଛୁ, ଏଇ ଜିନିଷଟା ଆମେ ଅନୁରୋଧ କରୁଛୁ, ଏ ଜିନିଷଟା ଆଜି ନାୟବ ସରପଞ୍ଚ ଇଲେକ୍ସନ୍ଟା ସ୍ଥଗିତ ରଖାଯାଉ। ଆମେ ଆଇନ ଅନୁସାରେ ଯାହା ବି ଆମର ରୁଲ୍ ରେଗୁଲେସନ୍ ଅଛି ସେ ଜିନିଷ ଯିବୁ, ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ନ୍ୟାୟ ପାଇଁ ଆମେ ସବୁ ଜିନିଷ କରିପାରିବୁ, କିନ୍ତୁ ଏ ଜିନିଷଟା ସ୍ଥଗିତ ରଖାଯାଉ। ହାରିବା ଲୋକଟା ଆଜି ଭୋଟ୍ ଦେବ, ଆମେ ଜିତିବା ଲୋକଟା ଏଠି ରହିବୁ, ଆମ ହାତରେ ଟାଇମ୍ କେ? ଯଦି ତ ସେ ଆଜି ଭୋଟ୍ ଦେଇଥିଲା, ସବୁ ଜିନିଷ ସମାଧାନ ହୋଇଗଲା, ସିଏ ପଦବୀ ପାଇଗଲେ, ତାହେଲେ ତୁମେ ଡିକ୍ଲାରେସନ୍ ଭୁଲ୍ ମାନେ ବିଜୟ ଘୋଷଣା କରିବା ଭୁଲ୍,
आ तमे नोटिफिकेशन मारिया से जिंसटी हेउची ठीक सेथि पे हमर दाबी आमे आज पंचायत विषय रे धारणा दैचू ए जिंसटा हमकु न्याय दिया जाउ समस्तिंग अनुरोध हमर हमर ए जिंसटा स्थगित रखा निराकरपुर बालंकेश्वर ओडिसा मोबाइल टीवी।